ଦେଖନ୍ତୁ ଏକୋଇଶ ବର୍ଷ କାଳର ଏଇ ଅନ୍ଧାରି ଶାସନ ଏକୋଇଶ ବର୍ଷର ଗାଦି ସମ୍ଭାଳୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଏଇ ମା ଓ ଭଉଣୀ ମାନେ ହିଁ ଭୋଟ ଦେଇକି ନିର୍ବାଚିତ କରିକି ଆସନ ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏଠିକାର ମା ଭଉଣୀ ମାନଙ୍କର ସୁରକ୍ଷାକୁ ଗୋଡରେ ପାଦରେ ଦାବିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦଳୀୟ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, କେବଳ ଇଲେକ୍ସନ ସମୟରେ ତାଙ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ସଭା ସମିତିରେ କାର୍ଯ୍ୟରେ ବ୍ୟବହାର କରିଛନ୍ତି, ଆପଣଙ୍କର ଏସ୍ଏଚ୍ଜି ଗ୍ରୁପକୁ ମିସ୍ ୟୁଟିଲାଇଜ୍ କରିଛନ୍ତି, ଆପଣଙ୍କର ଅଙ୍ଗନବାଡି କର୍ମୀ ମାନଙ୍କୁ ମିସ୍ ୟୁଟିଲାଇଜ୍ କରିଛନ୍ତି, ଆପଣ ଏଠି ଏବେ ଦେଖୁଛନ୍ତି ଏନ୍ଏମ୍ ଦିଦି ମାନେ କୋଭଳି ଭାବରେ ରାଜରାସ୍ତାରେ ବସିଛନ୍ତି, ଏସବୁ କଥାକୁ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର, ଆପଣ ଦେଖନ୍ତୁ ବେଟି ବଚାଓ ବେଟି ପଢ଼ାଓର କଥା ଆପଣ କୁହନ୍ତୁ, ବା ଆପଣ ସ୍ୱଚ୍ଛ ମାନେ ଇନ୍ଧନ ଗ୍ୟାସର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ବା ଆପଣଙ୍କର ଉଜ୍ଜଳା ଯୋଜନା କଥା କୁହନ୍ତୁ, ବା ସୁକନ୍ୟା ସମୃଦ୍ଧି ଯୋଜନା କଥା କୁହନ୍ତୁ, ସବୁ ଯୋଜନା ଗୁଡିକୁ ମୋଦିଙ୍କର ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେତେ ଯୋଜନା ଗୁଡିକ ଆସିଛି ମହିଳାମାନଙ୍କ ପାଇଁ ଝିଅମାନଙ୍କ ପାଇଁ କିପରି ଭାବରେ ଯେତେବେଳେ ଅନୁମାନ କରିବା ଯେ ସ୍ୱଚ୍ଛ ଭାରତ ମିଶନରେ ମଧ୍ୟ ଶୌଚାଳୟ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ପ୍ରତ୍ୟେକଟି ନାରୀ କିଭଳି ଭାବରେ ଯେତେବେଳେ ମୁକ୍ତ ଶୌଚାଳୟ ଯାଉଛି ତାର କୋଉଠି ନା କୋଉଠି ଆତ୍ମସ୍ୱାଭିମାନ କ୍ଷୁଣ୍ଣ ହେଉଛି, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଲେ। ଯେତେବେଳେ ମହିଳାଟିଏ ବାହାରକୁ ଯାଉଥିଲା ଟାଇଟ୍ ଅପର ଶିକାର ହଉଥିଲା, କାହିଁ ଏବେ ଏଇ ତ ମୁଖ୍ୟମନ୍ତ୍ରୀ ତ ଗାଦି ସମ୍ଭାଳିଥିଲେ ଏତେ ବର୍ଷ ଧରିକି, କେବେ ତ ମହିଳାମାନଙ୍କ ପାଇଁ କିଛି କରିନାହାନ୍ତି। ତ ଦେଖନ୍ତୁ ଏଇ ମାନେ ଆପଣ ମାନଙ୍କ ସମୟ ଗୋଟେ ସମୟ ଦେଖିଲେ ପରୀ ରଥ ବୁଲେଇଲେ, କିନ୍ତୁ ଆଜି ପରୀର ମା ପରୀ ନିଜେ ଛୋଟ ଝିଅଟିଏ ପାଞ୍ଚ ବର୍ଷ କମଳମତୀ ଝିଅଟିଏ ସିଏ ବି ତା ମା ଆଜି ଲଢେଇ କରୁଛି ନ୍ୟାୟ ପାଇଁ, ଯୋଉଭଳିଆ ଭାବରେ ଅରୁଣ ପତ୍ରଙ୍କ କାହାଣୀ କଥା ସାମ୍ନାକୁ ଆସିଥିଲା, ଇଏ ବିଭିନ୍ନ କଥା ବିଭିନ୍ନ ସମୟରେ ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରଚିଛନ୍ତି। ଆପଣ ଗୋଟିଏ ପଟେ ଦେଖୁଛନ୍ତି ଯେ ଏପଟେ ଆପଣଙ୍କର ଆଇନ ମନ୍ତ୍ରୀ ଦେଖୁଛନ୍ତି ମହାଙ୍ଗାରେ ଡବଲ ମର୍ଡର ଘଟଣାରେ ଫସି ଯାଉଛନ୍ତି, ଗୋଟିଏ ପଟେ ପରୀର ମା ଯେତେବେଳେ ଥାନାକୁ ଯାଉଛି, ଆଜ୍ଞା ପରୀର ମା ଆଜ୍ଞା କଣ ସେଇ 4.5 କୋଟି ମହିଳାଙ୍କ ଭିତରେ ନାହିଁ କି? ସିଏ ଆଜି ନ୍ୟାୟ ପାଇଁ କି ଯେତେବେଳେ ଯାଉଛି ନୟାଗଡ଼ ପୋଲିସର ଥାନାର କଥା କୁହନ୍ତୁ ବା ସୁପ୍ରିମକୋର୍ଟର ଲଢେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପରୀର ମା କଣ ନ୍ୟାୟ ପାଇଲାନି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ। ଆଜି ଯୋଉ ସମୀର ବାବୁ ଯୋଉ କଥା କହିଛନ୍ତି ସେ କୋଉ କୋଉ ସତ କଥା କହିଦେଇଛନ୍ତି, ଯୋଉଭଳିଆ ଭାବରେ ମନ୍ତ୍ରୀମାନଙ୍କର କ୍ରାଇମ ରେକର୍ଡକୁ ଯଦି ଦେଖାଯାଏ, ଯଦି ସେଠି ବହୁତ ମହିଳା ନିର୍ଯାତିତ ଅଛନ୍ତି, ଯଦି ମହିଳାଙ୍କ ନାଁରେ ଏଠି ଭୋଟ ବ୍ୟାଙ୍କରେ ଭୋଟ ନିଅନ୍ତି, ତା ମହିଳାମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରନ୍ତି ବିଜୁ ଜନତା ଦଳ, ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମହିଳାମାନଙ୍କୁ ନେଇକି କୌଣସି ଗୋଟେ ଭଲ କାମରେ ଲଗେଇବା, ଆତ୍ମନିର୍ଭରଶୀଳ କରେଇବା, ସ୍ୱାବଲମ୍ବ କରେଇବା, ଏ କଥାକୁ ବହୁତ କମ୍ ହିଁ ଦେଖାଯାଏ, ବହୁତ ସମୟରେ ଦେଖାଯାଇଛି। ଯେତେବେଳେ ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଯାଇଛି ମହିଳାଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆସୁଛି, ସେତେବେଳେ ସରପଞ୍ଚ ତାକୁ କହୁଛନ୍ତି